ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭାରତର ସଂସଦୀୟ ବ୍ୟବସ୍ଥା, ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକାର କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟାକି ଷଷ୍ଠ ଅଧ୍ୟାୟ ସାମାଜିକ ବିଜ୍ଞାନର। ତେଣୁକରି ସମସ୍ତେ ଏବେ ଦେଖ ଆଉ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ପିଲାମାନେ ଦେଇଛି, ସମ୍ବିଧାନ କେବଳ କେତେକ ଆଇନଜୀବୀଙ୍କ ଦ୍ୱାରା ପ୍ରସ୍ତୁତ ଦସ୍ତାବିଜ ନୁହେଁ, ଏହା କିଏ କହିଥିଲେ? ଆଲ୍ଲାଦି କୃଷ୍ଣସ୍ୱାମୀ ଆୟାର। ଆମର ଗଣତନ୍ତ୍ରର ସର୍ବୋଚ୍ଚ ଆଇନ ପ୍ରଣୟନକାରୀ ସଂସ୍ଥା କିଏ? ସଂସଦ। ଭାରତର ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥା କେଉଁ ଦେଶର ସମ୍ବିଧାନରୁ ଅନୁକରଣ ହୋଇଛି? ବ୍ରିଟେନ। ଲୋକସଭାର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଏଟା ହେବ ପିଲାମାନେ ବାଚସ୍ପତି। ମନ୍ତ୍ରୀମାନେ ନିଜ କାର୍ଯ୍ୟ ପାଇଁ ବ୍ୟକ୍ତିଗତ ଓ ମିଳିତ ଭାବେ କାହା ନିକଟରେ ଉତ୍ତରଦାୟୀ ରହନ୍ତି? ଏଟା ହେବ ପିଲାମାନେ ଲୋକସଭା। ବିଧେୟକ ବିଲ୍ ଉପରେ କିଏ ଚୂଡ଼ାନ୍ତ ସ୍ୱୀକୃତି ପ୍ରଦାନ କରନ୍ତି? ଏଟା ହେବ ରାଷ୍ଟ୍ରପତି। ସମ୍ବିଧାନର କେଉଁ ଭାଗର ପ୍ରଥମ ଅଧ୍ୟାୟରେ କାର୍ଯ୍ୟପାଳିକାରୁ ଆରମ୍ଭ ହୁଏ? ପଞ୍ଚମ ଭାଗ। ଦୈନନ୍ଦିନ କାର୍ଯ୍ୟରେ ସ୍ୱାଧୀନ ଭାବେ କାର୍ଯ୍ୟ କରିବା କାହାର ମୁଖ୍ୟ ଦାୟିତ୍ୱ? ଏଟା ହେବ ପିଲାମାନେ କାର୍ଯ୍ୟପାଳିକା। ଓଡ଼ିଶାର ବିଧାନ ସୌଧ ନିର୍ମାଣ ନିମନ୍ତେ 1958ରେ କିଏ ଶୁଭ ପ୍ରଦାନ କରିଥିଲେ? ଡକ୍ଟର ହରେକୃଷ୍ଣ ମହତାବ। ରାଜ୍ୟସଭାର ଉତ୍ପାଦିକତା 2018 ମସିହାରେ ସର୍ବନିମ୍ନ କେତେ ପ୍ରତିଶତ ହୋଇଥିଲା? 35.75%। ନେକ୍ସଟ ହେଇଛି ନା? ଲୋକସଭାକୁ ଦେଶର ଡ୍ୟାସ୍ ସଦନ ବା ଲୋକଙ୍କ ଗୃହ ବୋଲି କୁହାଯାଏ। ବର୍ତ୍ତମାନ ଡ୍ୟାସ୍ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆୟୁଷ ନିର୍ଦ୍ଦେଶାଳୟ କାର୍ଯ୍ୟ କରୁଛି। 24। ଅଧିକାଂଶ ବିଧେୟକ ସଂସଦରେ ଡ୍ୟାସ୍ ଦ୍ୱାରା ଉପସ୍ଥାପିତ ହୋଇଥାଏ। କାର୍ଯ୍ୟପାଳିକା। 2004ରୁ 2014 ମଧ୍ୟରେ ରାଜ୍ୟସଭାର ଉତ୍ପାଦିକତା ପାଖାପାଖି ଡ୍ୟାସ୍ ପ୍ରତିଶତ ଥିଲା? 78। ବ୍ୟବସ୍ଥାପିକା ଦେଶ ପାଇଁ ଡ୍ୟାସ୍ ପ୍ରଣୟନ କରେ? ଆଇନ। ସଂସଦର କେଉଁ ସଦନକୁ ରାଜ୍ୟମାନଙ୍କ ପରିଷଦ କୁହାଯାଏ? ରାଜ୍ୟସଭାକୁ। ନିକଟ ଅତୀତରେ ସଂସଦରେ କେଉଁ 6ଟି ନୂତନ ଭାଷାରେ ଭାଷାନ୍ତର ସାମିଲ କରାଗଲା? ବୋଡୋ, ଡୋଗରୀ, ମୈଥିଳି, ମଣିପୁରୀ, ଉର୍ଦ୍ଦୁ ଏବଂ ସଂସ୍କୃତ। ସରକାରଙ୍କ ସବୁ ବିଭାଗ ସମ୍ବିଧାନର ସୀମା ମଧ୍ୟରେ କାର୍ଯ୍ୟ କରିବା କିଏ ସୁନିଶ୍ଚିତ କରେ? ନ୍ୟାୟପାଳିକା। ଆମ ରାଜ୍ୟ ଓଡ଼ିଶାର ବିଧାନସଭା କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କ'ଣ ଅମର ରହିବା ଉଚିତ ବୋଲି କହିଥିଲେ? ଦେଶର ଲୋକତନ୍ତ୍ର ଅମର ରହିବା ଉଚିତ।